ଆଜି ଥିଲା ଶ୍ରାବଣ ମାସ ଗୁରୁବାର। କ'ଣ କ'ଣ ଭାବି ଭାବି କ'ଣ କରିବୁ କ'ଣ କରିବୁ, ବାହାରିଲୁ ଭୋଜି କରି। ପୁରୀ ବାବା ଭୋଜି କଥା କହୁ କହୁ ପୁରୀ ବାଣ ସରିଲା, ଆମେ ବି କମ କି ଆମେ ବି ଟୋଲେ ବାଇକ୍ ମୁଁ ବାହାରିଲୁ। ଜିନିଷପତ୍ର ବି ରେଡ଼ି, ଜିନିଷପତ୍ର ନେବାକୁ ପଡ଼ିବ ନା, ବଳିଆ ପେଟୁ ବି ରେଡ଼ି ହୋଇସାରିଲାଣି। ଚାଲ ଯିବା ଭୋଜି କରି। ୱା, ଆଜି କ'ଣ ଏତେ ସୁନ୍ଦର ମୌସୁମ ହେଇଛି। ଆମେ ପହଞ୍ଚିଗଲୁଣି ମଶାଣିରେ, ଡରିବାର ନାହିଁ, ଟୁଲୁ ଭାଇ କହିଲେଣି ଫ୍ରୁଟି ପିଇବାର ନାହିଁ ଡରିବାର। ଅରେ ଅରେ ଅରେ, ଧୀରେ ଧୀରେ ଧୀରେ, ମୁଁ ଏପର୍ଯ୍ୟନ୍ତ ଚୁଲି ବନେଇନି, ପା ଚୁଲି ବନେଇ ଦିଏ। ଟୁଲୁ ଭାଇ କମ ନାହିଁ ଭାଇବା, ଟାଙ୍କିଏ ଖାଇବା, ଲିକୁନ ବାଟୁ ଗାଜର ନାହିଁ ଖାଇବାର, ନାହିଁ ତ ପିଟିବି ଯେ ପଳେଇବାର। ରୋଷେଇ ପୁରା ଫୁଲ ଦମ ଚାଲିଛି ନା, ଏବେ କ'ଣ କରିବା କ'ଣ କରିବା କ'ଣ କରିବା। ପାମ୍ପଡ଼ ପୁରା ଫୁଲ ଦମରେ ସେକିକି ଖାଇବା ନା, ବହୁତ ଟେଷ୍ଟ ଲାଗେ। ପନିର ବି ବହୁତ ଟେଷ୍ଟ ଲାଗେ, ହେଲେ ମତେ ଦଉନାହାନ୍ତି ବା। ଧୀରେ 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 ଧୀରେ, ଏତେ ସ୍ପିଡ଼ କାହିଁକି। ରୋଷେଇ ବି ପୁରା ଆମର ଏବେ ହେଇଗଲାଣି, ଆମେ ଯିବା ଏବେ ଗାଧୋଇ। ଟେଙ୍ଗ ଟାଣ ଟେଙ୍ଗ ଟେଙ୍ଗ ଟାଣ ଟେଙ୍ଗ ଟେଙ୍ଗ ଟାଣ ଟେଙ୍ଗ। ଆରେ ମାନେ କ'ଣ କବ କବ ଡେଇଁଲେଣି, ମତେ ତ ଡର ମାଡ଼ିଲାଣି। ମୁଇଁ ନାଇଁ ଗାଧେଇବାର, ଇଏ ନାଇଁ ଗାଧେଇବାର ଖାଇବାର, ମତେ କମେଣ୍ଟ କରିକି କହିବାର। ଟୁଲୁ ଭାଇଙ୍କ ଭଳି ପତ୍ରଖଲିରେ ଖାଇବାର। ଓରି ବାବା, ପାମ୍ପଡ଼ ଛଣା ବି ଆମର ସରିଲାଣି, ଚାଲ ଯିବ ଖାଇବା, ପେଟ ମୋର କଁ କାଁ। ଆରେ ଆରେ ଆରେ, ମୋ ଠିଆ କତିଅ ମୋ ଠିଆ କତିଅ, ଏମାନଙ୍କୁ କମ୍ ଭାବିବନି, ନଳି ପେଟୁଆ ଗୁଡାକ ତଣ୍ଟୁ ଯାକ ପୁରା ଖାଆନ୍ତି। ଇଏ ତ ଆଗ ଖାଇବା ଭଲ ଅଛି ନା, ଯାହା ହେଲେ ତମେ ସୁମିତ ଭାଇ ବନେଇଛି ନା, ତଣ୍ଟି ଯାକେ ଖାଇଲ ନା ଭଲ ସେ ଧୁଅ। ଆରେ ଆରେ, ଏଠି କ'ଣ ଚିରିଗୁଣ ଲାଗିଲାନି ଆକୁ, ମତେ ଧନୀ ଧନୀ। ଫାଇନାଲି ଭୋଜି ଆମର ସରିଲ, ଦେଖ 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 ଏ କୁଳାଙ୍ଗାର କୁ ଦେଖ, ଇ ଟୁଲୁ ଭାଇ କ'ଣ କହୁଛନ୍ତି ଶୁଣିବା। ନାଇଁ ରୁହ ରୁହ, ତମକୁ ଏଇ ବାଡ଼ିରେ ପିଟିବି, ରୁହ ଯାଏ ନା ଚୁପା, ଚାଲ ଘରକୁ ଚାଲ।